ମୁଁ ଆପଣମାନଙ୍କୁ ନେଇକି ଯାଉଛି ନାଗାଲାଣ୍ଡ। ଆଜ୍ଞା ହଁ, ମୋର ପ୍ରଥମ ଗ୍ରୁପ୍ ଟୁର୍ କରିବା ପାଇଁ ଯାଉଛି ହର୍ନବିଲ୍ ଫେଷ୍ଟିଭାଲ୍ ପାଇଁ, ନଭେମ୍ବର 30ରୁ ନେଇକି ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ। ଆମେ କୋଲକାତାରୁ ଫ୍ଲାଇଟ୍ ନେଇକି ଯିବା ବାଇ ଫ୍ଲାଇଟ୍ ଗୁವಾହାଟୀ। ଗୁವಾହାଟୀରେ କାମାକ୍ଷା ମନ୍ଦିର ଆଉ କିଛି କିଛି ଗୁವಾହାଟୀ ଆସାମର ଜାଗା ବୁଲିବା। ସେଇଠୁ ଆମେ ଯିବା ଡିମାପୁର, ଡିମାପୁରରେ ଟ୍ରାଇବାଲ୍ ମାର୍କେଟ ବୁଲିବା, ଆକ୍ଚୁଆଲି ଯୋଉଠି କୁକୁର ମାଂସ ମିଳେ। ସେଇଠୁ ଆମେ ଯିବା ହେଉଛି କୋହିମା, ଯୋଉଠି ଆକ୍ଚୁଆଲି ହର୍ନବିଲ୍ ଫେଷ୍ଟିଭାଲ୍ ହୁଏ ପ୍ରତ୍ୟେକ ବର୍ଷ। ଆଉ ଆମେ ଯାଇକି ପହଞ୍ଚିଲା ପରେ ତା ପରଦିନ 1 ତାରିଖ ଦିନ ଆମେ ବୁଲାବୁଲି କରିବା ଭିଲେଜ୍ ଟୁର୍, ନାଗା ଭିଲେଜ୍ ୟା ନାଗାଲାଣ୍ଡର ଯେତିକି ଭିଲେଜ୍ ଅଛି। ତାପରେ ଆମେ ଇଭିନିଂ ଟାଇମ୍ରେ ଯିବା ଓପନିଂ ସେରେମନି ଦେଖତେ, ଯୋଉଠିକି ଆକ୍ଚୁଆଲି ବହୁତ ସାରା ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଆସିକି ପରଫର୍ମାନ୍ସ କରିବେ, ଟ୍ରାଇବାଲ୍ ଲୋକମାନେ ଆମକୁ ୱେଲକମ୍ କରିବେ, 15-16ଟା ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରାଇବାଲ୍ ସେଠି ଘର ବନାଯାଏ। ବହୁତ ହି ସୁନ୍ଦର କଲରଫୁଲ୍ ଫେଷ୍ଟିଭାଲର ସେରେମନି ହବ, ଓପନିଂ ସେରେମନି। ତା ପରଦିନ ଆମେ ବି ଦିନରେ ବି ଆସିକି ପୁଣି ନାଗାଲାଣ୍ଡର ହର୍ନବିଲ୍ ଫେଷ୍ଟିଭାଲ ପ୍ରତ୍ୟେକଟି ଟ୍ରାଇବାଲ୍ ଘରକୁ ବୁଲାବୁଲି କରିବା, ତାଙ୍କ ଲାଇଫକୁ ବୁଝିବା ପାଇଁ ଚେଷ୍ଟା କରିବା। ତା ପରଦିନ ଆମେ ଯିବା ଆକ୍ଚୁଆଲି ଜୁକୋ ଭ୍ୟାଲି ଟ୍ରେକିଂରେ, ଯୋଉଠିକି ନେଟୱାର୍କ ନାହିଁ ଆଉ ବହୁତ ହି ସୁନ୍ଦର ଭ୍ୟୁ। ମାନେ ପୁରା ଯୋଉ ଆମେ ଡେଲି କାମ କରି କରିକା ବୋର୍ ହେଇଯାଉଛେ, ସେଠି ରହିକି ପୁରା ନେଚର ସାଙ୍ଗରେ କନେକ୍ଟ ହବା ଆଉ ଯୋଉମାନେ ଯୋଉ ଯୋଉ ଫିଲ୍ଡରୁ ଆସିଛୁ ଆମ ଏକ୍ସପିରିଏନ୍ସ ସେୟାର କରିବା। ତାପର ଦିନ ପୁଣି ଟ୍ରେକିଂ କରିକି ତଳକୁ ଫେରିବା, ଆଉ ଚିକ ହର୍ନବିଲ୍ ଫେଷ୍ଟିଭାଲ ବୁଲିବା, ଆଉ କିଛି ଜାଗା ବୁଲିବା, ତାପରେ ଫେରିକି ଆସିବା। ୟା ଦେହରେ ଅପ୍ ଆଣ୍ଡ ଡାଉନ୍ ଫ୍ଲାଇଟ୍ ରହୁଛି, ଖାଇବା ପିଇବା, ଡିନର, ହୋମ୍ ଷ୍ଟେ ଆଉ କ୍ୟାମ୍ପ ସାଇଟ୍ ବି ରହୁଛି, ଯୋଉଠିକି ଆମେ ବନ୍ ଫାୟାର କରିକି ରହିବା। ତ ଗ୍ରୁପ୍ ଟୁର୍ ରହୁଛି, ଏୟାର କଷ୍ଟ ହେଉଛି 39,900। ତ ଏହା ଦ୍ୱାରା ଆପଣଙ୍କର ଟୋଟାଲ ଖାଲି ବ୍ୟାଗ୍ ନେଇକି ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ପହଞ୍ଚେଇ ଦେବି ନାଗାଲାଣ୍ଡ, ପୁଣି ନେଇକି ଆସିବି। ଖାଲି କେବଳ ଆପଣ କପଡ଼ା ପତ୍ର ବ୍ୟାଗ୍ ଧରିକି ଆସ, ଆଉ କିଛି ଟେନସନ୍ ନେବାର ନାହିଁ। ତ ଆମ ଗ୍ରୁପ୍ ଟୁର୍କୁ ଜଏନ୍ କରିବା ପାଇଁ ଏବେ ହିଁ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବର ଅଛି, ଆଉ ନହେଲେ ଆମର ପୋଷ୍ଟ ଗୁଡ଼ା ବହୁତ ସାରା ଇନଷ୍ଟାଗ୍ରାମରେ ପଡ଼ିଛି, ତା ଦେହରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖା ହବ ଡିସେମ୍ବରରେ। ବୁକିଂ ଏବେଠୁ ଷ୍ଟାର୍ଟ ହେଇଯାଇଛି, ଯାଇକି ବୁକିଂ କରନ୍ତୁ ଆଉ ଫ୍ରଡ଼ରୁ ବଞ୍ଚିକି ରୁହନ୍ତୁ। ମୋ ଇମେଲ୍ ଆଇଡି ଏଇଠି ଯୋଉଟା ଶୋ ହେଉଛି, labahansda@mutraveller.comରୁ ହିଁ କିଛି ମେଲ୍ ଗଲେ କନଫର୍ମେସନ୍ ପେମେଣ୍ଟ ଫେମେଣ୍ଟ କରନ୍ତୁ, ନହେଲେ କରନ୍ତୁ ନାହିଁ, କାହିଁକିନା ବହୁତ ଲୋକ ଫ୍ରଡ୍ ବି କରିବେ। Thank you so much.